ନମସ୍କାର। ଆସନ୍ତୁ ଆରମ୍ଭ କରିବା ଆଜିର ଏହି ସୁନ୍ଦର ଭିଡ଼ିଓଟି। ଆପଣ ସମସ୍ତଙ୍କୁ ସାବିତ୍ରୀ ବ୍ରତର ଶୁଭେଚ୍ଛା। ଆସନ୍ତୁ ଆରମ୍ଭ କରିବା ସାବିତ୍ରୀ ବ୍ରତ କଥାର ଦ୍ୱିତୀୟ ଭାଗ। ସୂର୍ଯ୍ୟ ଚନ୍ଦ୍ର ମାନବ ଗ୍ରହ ମାଗନ୍ତି ଯାର ଅନୁଗ୍ରହ, ସେ ପ୍ରଭୁ ଜୀବର ରକ୍ଷକ, ଜନ୍ମ ମରଣ ନିୟନ୍ତ୍ରକ। ଚିତେ ସାବିତ୍ରୀ କରି ଧ୍ୟାନ, ପୂଜିଲେ ଲକ୍ଷ୍ମୀ ନାରାୟଣ। ବଣରୁ ଫଳ ମୂଳ ଆଣି, ସାବିତ୍ରୀ ଛଡ଼ାଇଲେ ପାଣି। ଦେଲେ ସେ ବ୍ରାହ୍ମଣ ଭୋଜନ, ଦାନ ଦକ୍ଷିଣା ବିଧିମାନ। ସପରିବାରେ ଭୁଞ୍ଜାଇଲେ, ନିଜେ ସେ ଉପବାସ କଲେ। ତୁଣ୍ଡେ ଉଚାରି ପ୍ରଭୁ ନାମ, ଦେଲେ ବିତାଇ 3 ଦିନ। ହୋଇଲା ଜ୍ୟେଷ୍ଠ ଅମାବାସ୍ୟା, ସାବିତ୍ରୀ ମୁଖେ ନାହିଁ ଭାଷା। ଉଠାର ହସ୍ତେ ସତ୍ୟବାନ, କହିଲେ ବନେ ଯିବି ଜାଣ। ସଂଗ୍ରହ କଲେ କାଠ ଭାର, ଚଳିବ ସିନା ଏ ସଂସାର। କହିଲେ ସାବିତ୍ରୀ ବୁଝାଇ, ଏକାକୀ ଆଜି ଯାଅ ନାହିଁ। ଆଦେଶ କର ଏ ଦାସୀରେ, ଯିବାକୁ ତୁମ ସଙ୍ଗତରେ। ହସି କହିଲେ ସତ୍ୟବାନ, ବଡ଼ ଦୁର୍ଗମ ଘୋର ବନ। ଉପାସେ ତୁମେ ଅଛ ରହି, ଯିବାକୁ ତୁମ ଶକ୍ତି ନାହିଁ। କହିଲେ ସାବିତ୍ରୀ ବୁଝାଇ, ତୁମେ ଶରୀର ମୁଁ ଯେ ଛାଇ। ଶରୀର ମଧ୍ୟ ଶକ୍ତି ଥାଏ, ଛାଇ ତା ସାଥେ ସାଥେ ଯାଏ। ନୀରବ ହେଲେ ସତ୍ୟବାନ, ମୌନେ ସମ୍ମତି ଲକ୍ଷଣ। ଶାଶୁ ଶ୍ୱଶୁର ଆଜ୍ଞା ନେଇ, ସାବିତ୍ରୀ ଗଲେ ସାଥୀ ହୋଇ। ଘୋର ବନରେ ସତ୍ୟବାନ, କରିଲେ ବୃକ୍ଷ ଆରୋହଣ। କାଠ ହାଣିବା ସରି ନାହିଁ, ଆସିଲେ ବୃକ୍ଷରୁ ଓହ୍ଲାଇ। କହିଲେ ଶୁଣ ପ୍ରାଣ ସହି, ମଥା ମୁଁ ଦେଉଛି ଘୂରାଇ। ଦିଶୁଛି ସବୁ ଅନ୍ଧକାର, ଚାଲିବା ଶକ୍ତି ନାହିଁ ମୋର। ଶୁଣି ସାବିତ୍ରୀ ହେଲେ ବ୍ୟସ୍ତ, ଭୂମିରେ ପାରିଲେ ପଣତ। ସ୍ୱାମୀଙ୍କ ମଥା କୋଳେ ରଖି, ବସି ନିମିଷେ ଗଲେ ଶଙ୍କି। ସହଜେ ଘୋର ବନ ସେହି, ସାହା ଭରସା ନାହିଁ କେହି। ହେବ କି ମୁନି ବାକ୍ୟ ସତ, ହେବ କି ଶୂନ୍ୟ ଏ ସୀମନ୍ତ। ଏକାଳେ ଶୁଣି ସତ୍ୟବାନ, ନୀରବେ ମୁଦିଲେ ନୟନ। ଡାକିଲେ ନ ଦେଲେ ଉତ୍ତର, ନାହିଁ ଲକ୍ଷଣ ଜୀବନର। ସାବିତ୍ରୀ କରିଲେ ରୋଦନ, କମ୍ପିଲା ବିଜନ କାନନ। ସ୍ୱାମୀଙ୍କ ଗୁଣ ନ ବାହୁନି, ଡାକିଲେ ରଖ ଚକ୍ରପାଣି। ଏକାଳେ ଦେବ ମୂର୍ତ୍ତିଟିଏ, ହୋଇଲେ ଉଭା ଛାୟା ପ୍ରାୟ। ଚକିତେ ସାବିତ୍ରୀ ଚାହିଁଲେ, କିଏ ସେ ବୋଲି ପଚାରିଲେ। କହିଲେ ଜ୍ୟୋତିର୍ମୟ ମୂର୍ତ୍ତି, ମୁଁ ଅଟେ ନିଜେ ଜନ୍ତୁପତି। ଯମ ମୁଁ ମୃତ୍ୟୁର ଦେବତା, ଅସହ୍ୟ ମୋର ନିଷ୍ଠୁରତା। ପଠାଇ ମୋର ଦୂତଗଣ, ନିଏ ମୁଁ ତାକୁ ତତକ୍ଷଣ। ଯେହେତୁ ତୁମେ ମହାସତୀ, କୋଳେ ଧରିଛ ମୃତପତି। ତୁମକୁ ଡରି ଦୂତ ମୋର, ବାହୁଡ଼ି ଗଲେ ମୋର ପୁର। ସତ୍ୟବାନର ପ୍ରାଣ ପାଇ, ଆସିଛି ଏବେ ନିଜେ ମୁହିଁ। ଆୟୁଷ ତାର ହେଲା ଶେଷ, ନେବାରେ ମୋର ନାହିଁ ଦୋଷ। ସାବିତ୍ରୀ କରିଲେ ମିନତି, ଦୟାକର ହେ ଜନ୍ତୁପତି। ସ୍ୱାମୀଙ୍କ ପ୍ରାଣ ଗଲେ ନେଇ, ବଞ୍ଚିବି କାହା ମୁଖ ଚାହିଁ। ଯମ କହିଲେ ଶୁଣ ସତୀ, ଜନ୍ମ ଥିଲେ ତ ମୃତ୍ୟୁ ଅଛି। ସହଜେ ମୃତ୍ୟୁ ଦେବ ମୁହିଁ, ଦୟାର ମାନେ ନ ଜାଣଇ। ସତ୍ୟବାନଙ୍କ ପ୍ରାଣ ନେଇ, ଗଲେ ଯେ ଯମ ଦୂର ହୋଇ। ଫେରି ଚାହିଁଲେ ଖଣ୍ଡେ ଦୂରେ, ସାବିତ୍ରୀ ଆସନ୍ତି ପଛରେ। ଯମ କହିଲେ ହେଲ ବାଇ, ବୃଥାରେ ଆସ କାହିଁ ପାଇ। ସାବିତ୍ରୀ କହିଲେ ଗୋସାଇଁ, ସ୍ୱାମୀଙ୍କ ପଥେ ଯାତ୍ରୀ ମୁହିଁ। ସତୀ ନାରୀ ମୁଁ ପତିବ୍ରତା, ନାହିଁ ମୋ ଆଉ ଅନ୍ୟ ରାସ୍ତା। ତୁମେ ତ ନିଜେ ଧର୍ମରାଜ, ଏତିକି କଥା ମନେ ହେଜ। ଯମ କହିଲେ ଶୁଣ ସତୀ, ସନ୍ତୁଷ୍ଟ ହେଲି ତୁମ ପ୍ରତି। ସତ୍ୟବାନର ପ୍ରାଣ ବିନା, ଯେ ବର ମାଗ ହେବ ଘେନା।
ସାବିତ୍ରୀ ମାଗି ନେଲେ ବର, ଅନ୍ଧ ଅଟନ୍ତି ମୋ ଶ୍ୱଶୁର। ଲଭନ୍ତୁ ଦୃଷ୍ଟି ଶକ୍ତି ସେହି, ମାଗୁଛି ଏହି ବର ମୁହିଁ। ତଥାସ୍ତୁ କହି ଯମ ଧୀରେ, ଚଳିଲେ ମଇଁଷି ପିଠିରେ। ଦେଖିଲେ କିଛିଟ ବାଟ ଯାଇ, ସାବିତ୍ରୀ ପିଛା ଛାଡ଼ୁ ନାହିଁ। କହିଲେ ଯମ ଦେଲି ବର, ପୁଣି କମ୍ପାଇ ପିଛା କର। ସାବିତ୍ରୀ କହିଲେ ଗୋସାଇଁ, କି ପୁଣ୍ୟ କରିଥିଲି ମୁହିଁ। ଦେଖିଲି ତୁମକୁ ନୟନେ, ଧନ୍ୟ ହୋଇଲି ଏ ଜୀବନେ। ତୁମକୁ ଛାଡ଼ି ଯିବା ପାଇଁ, ମନ ତ ମୋର ବଳୁ ନାହିଁ। ସେ ପାଇଁ ଚାଲିଛି ମୁଁ ପଛେ, ଦୋଷ ଦେଉଛ କିମ୍ବା ମିଛେ। ଶୁଣି ଆନନ୍ଦେ ଯମଦେବ, କହିଲେ ଆନ ବର ମାଗ। ସତ୍ୟବାନର ପ୍ରାଣ ବିନା, ଯେ ବର ମାଗ ହେବ ଘେନା। ସାବିତ୍ରୀ କହିଲେ ହେ ଦେବ, ଶ୍ୱଶୁରେ ହେଉ ରାଜ୍ୟ ଲାଭ। ତଥାସ୍ତୁ କହି ଯମ ଗଲେ, ସାବିତ୍ରୀ ପୁଣି ପିଛା କଲେ। ପଛକୁ ପୁଣି ଚାହିଁ ଯମ, କହିଲେ ଏ ବଡ଼ ବିଷମ। ଦେଲି ତୁମକୁ ବେନି ବର, କାହିଁକି ପୁଣି ପିଛା କର। ବିନୟ କହିଲେ ସାବିତ୍ରୀ, ତୁମେ ଯେ ନ୍ୟାୟବନ୍ତ ଅତି। ନ୍ୟାୟ ତ ଦେଲ ନାହିଁ ମୋତେ, ତୁମ୍ଭଙ୍କୁ ଛାଡ଼ିବି କେମନ୍ତେ। ଶ୍ୱଶୁର ସିନା ହେବେ ସୁଖୀ, ପିତା ଯେ ମୋର ବଡ଼ ଦୁଃଖୀ। ଦୁହିତା ଦୁଇ କୂଳେ ହିତା, ସେ ପାଇଁ ମୋର ବଡ଼ ଚିନ୍ତା। ତାଙ୍କ ଔରସୁ ଶତପୁତ୍ର, ଜନ୍ମ ରଖନ୍ତୁ ବଂଶର ଗୋତ୍ର। ମାଗୁଛି ଏହି ବର ମୁହିଁ, ବିଚାର ନ୍ୟାୟ ଧର୍ମ ଚାହିଁ। ପିତା ଶ୍ୱଶୁର ଦୁହେଁ ଏକା, ମାଗୁଛି ତେଣୁ ଏଇ ଭିକ୍ଷା। ତଥାସ୍ତୁ କହି ଯମ ଗଲେ, ସାବିତ୍ରୀ ନ ଛାଡ଼ନ୍ତି ଭଲେ। ପୁଣି ଚାଲିଲେ ପଛେ ପଛେ, ଛାୟା ଯେମିତି କାୟା ସାଥେ। ପଛକୁ ଚାହିଁ ଯମ ରାଜା, କହିଲେ ଏବେ ଯା ଫେରି ଯା। ସତୀତ୍ୱ ବଳେ ଏତେ ପଥ, ଆସିଲ ତୁମ୍ଭେ ଏହା ସତ୍ୟ। ଏପାରି ଶେଷ ସୀମା ଏହି, ତୁମେ ତ ହେଲ ନର ଦେହି। ସେପାରି ସୀମା ଛୁଇଁବାକୁ, କେହି ଯେ ନ ଦେବେ ତୁମକୁ। ଏଠାରୁ ହେବି ଅନ୍ତର୍ଦ୍ଧାନ, ସେପାରି ଅଟେ ମହାଶୂନ୍ୟ। ପାଇବ ନାହିଁ ଆଉ ମତେ, ଫେରିଯା ସତୀ ନିଜ ପଥେ। ସାବିତ୍ରୀ କହିଲେ ଠାକୁରେ, କି ଲାଭ ଏହି ଜୀବନରେ। ବୁଝେନା ଏପାରି ସେପାରି, କାହିଁକି ଅବା ଯିବି ଫେରି। ସୂର୍ଯ୍ୟଙ୍କ ପୁତ୍ର ତୁମେ ନିଜେ, ଦିଅ ହେ ଜାଳି ତୁମ ତେଜେ। ନହେଲେ ହୋଇବ ପ୍ରଘଟ, ଆଣିଲ ତୁମେ ଏତେ ବାଟ। ଗୋଟିକୁ ଗୋଟି ବର ଦେଇ, ମାୟାରେ ଆଣିଲେ କଢ଼ାଇ। ଅବଳା ପ୍ରତି ଅବିଚାର, ନୁହେଁ ତ ଉଚିତ ବ୍ୟବହାର। ଶୁଣି ବିଚାର କଲେ ଯମ, ଏ କଥା ହେଲାଣି ବିଷମ। କହିଲେ ଶୁଣ ନାରୀ ବର, ଚତୁର୍ଥ ବର ମାଗିପାର। ସତ୍ୟବାନର ପ୍ରାଣ ବିନା, ଯାହା ମାଗିବ ହେବ ଘେନା। ଆଉ ମୁଁ କିଛି ନ ଶୁଣିବି, ତୁରନ୍ତ ମାଗ ଚାଲିଯିବି। ଯମ ଯେ ହେଲେ ତରବର, ସାବିତ୍ରୀ ମାଗିଦେଲେ ବର। ସ୍ୱାମୀଙ୍କ ଔରସରୁ ମୋର, ହୁଅନ୍ତୁ 100ଟି କୁମର। ତଥାସ୍ତୁ ବୋଲି ଯମ କହି, ଚାଲିଲେ ଆଗକୁ ମୁହାଁଇ। ପଛରେ ଧାଇଁଲେ ସାବିତ୍ରୀ, ଚକିତ ହେଲେ ଯମ ଦେଖି। କ୍ରୋଧରେ କହିଲେ ବଚନ, ସରିଛି ମୋର ବରଦାନ। ବୃଥାରେ ଆସ କାହିଁ ପାଇଁ, ମୋଠାରେ ପ୍ରୟୋଜନ ନାହିଁ। କହୁଛି ଶେଷ କଥା ମୋର, ତୁରନ୍ତ ଫେରି ଯାଅ ଘର। ମୋ କଥା କରିଲେ ଅମାନ୍ୟ, ଭୋଗିବ ତାର ପରିଣାମ। ବିନୟେ ସାବିତ୍ରୀ କହିଲେ, ମୋ କଥା ଶୁଣ ଟିକେ ଭଲେ। ତୁମେ ଯେ ସଂଯମୀ ପୁରୁଷ, ଶୋଭେନା ତୁମଠାରେ ରୋଷ। ନିଜ ବଚନ ନିଜେ ଭୁଲି, କହୁଛ ଯିବା ପାଇଁ ଚାଲି। ସତ୍ୟ ହାରିବ ତୁମେ ଯେବେ, କି ଯଶ ଅରଜିବ ତେବେ। ସ୍ୱାମୀଙ୍କ ଔରସରୁ ମୋର, ଜନ୍ମ ନେବେ 100 କୁମର। ଏ ବର ତୁମେ ତ ଦେଇଛ, ସ୍ୱାମୀଙ୍କ ପ୍ରାଣ ନେଉଅଛ। ମୁଁ ଯେ ଅଟଇ ସତୀ ନାରୀ, ସମ୍ଭବ ହୋଇବ କିପରି। ବରିବି କିବା ଆନ ପତି, ଉତ୍ତର ଦିଅ ଜନ୍ତୁପତି। ଯମ ଯେ ହୋଇଲେ ଚକିତ, କେମିତି ହାରିବେ ଯେ ସତ୍ୟ।
ସେହି ସତ୍ୟର ରକ୍ଷା ପାଇଁ ଯମ ଯେ ନିରୁପାୟ ହୋଇ କହିଲେ ସାବିତ୍ରୀଙ୍କୁ ଚାହିଁ ତୁମର ଜୟ ଅଛି ହୋଇ। ତୁମର ସତୀତ୍ୱ ବଳରେ ଜିତିଲ ଏ ମହିତଳରେ। ବିଷ୍ଣୁ ଯେମିତି ମାୟା ବଳେ ମୋହିତ କରନ୍ତି ସକଳେ ସେମିତି ସତୀତ୍ୱ ମାୟାରେ ମୋହିତ ହେଲି ତୁମଠାରେ। ପରୋକ୍ଷେ ସତ୍ୟବାନ ପ୍ରାଣ ତୁମେ ତ ମାଗି ନେଲ ଜାଣ। ମୁଁ ଯେ ନିଷ୍ଠୁର କାଳ ଯମ ଲଙ୍ଘିଲା ବିଧିର ନିୟମ। ତୁମର ସତୀତ୍ୱକୁ ଧନ୍ୟ ହେଲି ମୁଁ ଅତ୍ୟନ୍ତ ପ୍ରସନ୍ନ। ଖୋଲିଲି ଚର୍ମ୍ୟପାଶ ମୋର ଦୀର୍ଘାୟୁ ବୋଲି ଦେଲି ବର। ନିଦ୍ରାରୁ ଯେମିତି ଉଠନ୍ତି ଉଠି ବସିବେ ତୁମ ପତି। ସତ୍ୟବାନଙ୍କ ମୋର ଦେହେ ପ୍ରାଣ ଭରିବି ପୁନରାଏ। ସେ ସ୍ଥାନେ ଯାଅ ବେଗେ ଚଳି ସ୍ୱାମୀଙ୍କୁ ନିଅ କୋଳେ ତୋଳି। ସତୀ ପତ୍ନୀର ପରଶରେ ରୋପିବି ପ୍ରାଣ ଶରୀରରେ। ଏ ତୁମ ଅମର କାହାଣୀ ଯୁଗକୁ ଯୁଗ ଥିବ ପୁଣି। ସତୀତ୍ୱ ପତିବ୍ରତା ଶକ୍ତି ମୃତକୁ ଗଲା ଆଜି ଚିତି। ଯମ ଯେ ହେଲେ ଅନ୍ତର୍ଦ୍ଧାନ ସାବିତ୍ରୀ କରିଲେ ପ୍ରଣାମ। ଫେରିଲେ ମୃତ ସ୍ୱାମୀ ପାଶେ କୋଳକୁ ଆଣିଲେ ସନ୍ତୋଷେ। ସତେ କି କାଉଁରୀ ପରଶେ ଜହ୍ନକି ଉଠିଲା ଉଆସେ। ସତେ କି ନିଦରୁ ଉଠିଲେ କହିଲେ ସ୍ୱପ୍ନ ଦେଖୁଥିଲେ। ସେମିତି ଉଠି ସତ୍ୟବାନ ନିରେଖି ସାବିତ୍ରୀ ବଦନ। କହିଲେ ଏତେବେଳ ମୁହିଁ ଶୋଇ ରହିଲି କାହିଁ ପାଇଁ। ନ ପାଇ ଆମର ବାରତା କକରୁଥିବେ ପିତା ମାତା। ଆମ୍ବର ପଥେ ସୁକୁମାରୀ ଆସମ ବାମ କର ଧରି। ଏ ବନ ମୋର ପରିଚିତ ପଥ ଯେ ହେବ ଅନୁମିତ। ସାବିତ୍ରୀ କହିଲେ ହେ ନାଥ ଆଜି ମୋ ପଥ ଆଲୋକିତ। ତୁମେ ମୋ ସୀମନ୍ତରେ ଜହ୍ନ ଚାନ୍ଦିନୀ ତୁମେ ମନ ବନ। ଏ ବନେ ନାହିଁ ତେଣୁ ଭୟ ମୋ ପାଇଁ ନ ହୁଅ ଅଥୟ। ତୁମକୁ ପାଇଛି ମୁଁ ଫେରି ଆଉ କାହାକୁ ଯିବି ଡରି। ସେ ବନ ପଥରେ ଦମ୍ପତି ଚଳିଲେ ଆନନ୍ଦରେ ଅତି। ପ୍ରବେଶ ହେଲେ ଆଶ୍ରମରେ ଆଶ୍ରମେ ଆନନ୍ଦ ଯେ ଝରେ। ରାଜ ପ୍ରାପ୍ତିକୁ ଚକ୍ଷୁ ପ୍ରାପ୍ତି ଦ୍ୱିମତ ସେନ ତୋଷ ଅପି। ପୁଅ ବୋହୂଙ୍କୁ ଦେଖି ପାରି ଆନନ୍ଦେ ଲୁହ ଗଲା ଝରି। ଆଶ୍ରମ ବାସୀ ଗଲେ ଘେରି ବୁଝିଲେ ସମସ୍ତେ ପଚାରି। ସାବିତ୍ରୀ କହିଲେ ବୁଝାଇ ଯମଙ୍କ ବରଦାନ ଏହି। କହିଲେ ସକଳ ବୃତ୍ତାନ୍ତ ସଭିଏ ହୋଇଲେ ଚକିତ। ଧନ୍ୟ ସାବିତ୍ରୀ ଧନ୍ୟ ବୋଲି ଆଶ୍ରମ ଉଠିଲା ଉଛୁଳି। ତହୁଁ ରାଜ୍ୟକୁ ଫେରି ଗଲେ ଦ୍ୱିମତ ସେନ ରାଜା ହେଲେ। ଯୁବରାଜ ସେ ସତ୍ୟବାନ କିଣିଲେ ପୂଜା କୁଳ ମନ। ରାଜ୍ୟବାସୀଏ ହେଲେ ଗୁଣୀ ସାବିତ୍ରୀ ଅମର କାହାଣୀ। ଏମିତି କିଛି ଦିନ ଗଲା ଜ୍ୟେଷ୍ଠ ମାସର ଅମା ହେଲା। ସୁମରି ଲକ୍ଷ୍ମୀ ନାରାୟଣ ସାବିତ୍ରୀ କରିଲେ ବିଧାନ। ପ୍ରଭାତ ସ୍ନାନ ସାରିଲେ ଘର ଅଗଣା ଶୌଚ କଲେ। ନଡ଼ିଆ କଦଳୀ ଖଜୁରୀ ଆମ୍ବ ପରସ ଡାଲା ଭରି। ବିଭିନ୍ନ ପ୍ରକାର ଫଳରେ ଭୋଗ ବାଢ଼ିଲେ ଭକ୍ତି ଭରେ। ଦୁବରେ ବରକୋଳି ପତ୍ର ରଚିଲେ ସାତ କେରି ମାତ୍ର। ହଳଦୀ ରଙ୍ଗେ ନବ ସୂତା ସାତ କିଅରେ କଲେ ଗୁନ୍ଥା। ଭିଡ଼ିଲେ ଗଣ୍ଠି ସାତ ଗୋଟି ଲକ୍ଷ୍ମୀ ନାରାୟଣେ ସମର୍ପି। ଦକ୍ଷିଣ ବାହୁରେ ବାନ୍ଧିଲେ ଅଭୟ ବାହୁଟିର ତୁଲେ। ଶଙ୍ଖା ସିନ୍ଦୂର ନୂଆ ଶାଢ଼ୀ ବିପ୍ରେ ଗାୟତ୍ରୀ ମନ୍ତ୍ର ପଢ଼ି। ଦେଲେ ଯେ ତାହା ମନ୍ତୁରାଇ ସାବିତ୍ରୀ ଅଙ୍ଗେ ଶୋଭା ପାଇ। ସ୍ୱାମୀ ସମେତ ଗୁରୁଜନେ ପ୍ରଣାମ କରି ଶୁଦ୍ଧ ମନେ। ସଭିଙ୍କୁ ପ୍ରସାଦ ବାଣ୍ଟିଲେ ସୁଚିତେ ଫଳ ଆହରିଲେ। ଏ ବ୍ରତ ଆଚରେ ଯେ ସତୀ ହୋଇଲେ ଶତ ପୁତ୍ରବତୀ। ଲଭିଲେ ଅଷ୍ଟ ଐଶ୍ୱର୍ଯ୍ୟ ଜୀବନ କଲେ ଉପଭୋଗ। ବାହୁଡ଼ି ଶଙ୍ଖା ସିନ୍ଦୂରରେ ବାସ ଲଭିଲେ ସ୍ୱର୍ଗପୁରେ। ସଧବା ନାରୀ କେହି ତେବେ
ଏ ବ୍ରତ ଆରମ୍ଭିଲେ ଯେବେ ସାବିତ୍ରୀ ପରି ଭାଗ୍ୟବତୀ ହୋଇ ସେ ଲଭିବେ ସୁଖ୍ୟାତି। କୃଷ୍ଣଙ୍କ ମୁଖୁ ଏହା ଶୁଣି ଯୁଧିଷ୍ଠିର ଯେ ଯୋଡ଼ି ପାଣି ଭକ୍ତିରେ କଲେ ପ୍ରଣିପାତ ସଂସାରେ ଖ୍ୟାତ ହେଲା ବ୍ରତ। ସାବିତ୍ରୀ କଥା ବ୍ରତ ଏହି ସର୍ବେ ଶୁଣିବେ ମନ ଦେଇ ସୁମରି ଲକ୍ଷ୍ମୀ ନାରାୟଣ ହୁଳହୁଳି ଯେ ଦେବେ ଜାଣ। ସାବିତ୍ରୀ ବ୍ରତ କଥା ଶେଷ ପଠନେ ଶ୍ରବଣେ ସନ୍ତୋଷ ଚିତ ନିବେଶି ବିଷ୍ଣୁ ପାଦେ ବୁଧିଆ କହେ ଗୀତ ଛନ୍ଦେ। ସମାପ୍ତ। ଆଜି ପାଇଁ ଭିଡ଼ିଓଟି ଏତିକି। ପୁଣି ଦେଖାହବ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ଥ୍ୟାଙ୍କ୍ସ ଫର ୱାଚିଂ।